पानी पूरा सफा खाली फेण फेण देखा नंगा कष्टा चलती जय जगन्नाथ समस्त को नुआ ब्लॉग स्वागत करुचु आज ब्लॉगटा मुकेश गोटे मैंने 2024 सर तो से मुकेश 2025 से लोग शिक्षा देवाई से भिड करुच्ची से तार अधा पार्ट का रात सुट होगा आ जो लास्ट पार्ट आम कुआखारे सुट हम तो कुआखारे नंगा खरा हो खरा पिला व्यवस्था कर व्यवस्था कर देखिए गाड़ी पिटी दो हाय हेलो नमस्कार जय जगन्नाथ शुभ सकाळ आशा करूँ आपण मैंने भल थे तो आम भी भल अच्छे तो आज टास्क हूँ मिशन कौन तो राजस्थान नुहे आज मिशन हूँ कुआखाई जहाँकि पूरा मरुभूमि ता भितर को आम जीवु 4-5 घंटा सर्वाइव करूँ आठी ढेर सारा मजा मस्ती सब अच्छी तो आपण मैंने सेमती देखु था एबे आम जीवु कुआखाई भितर को तो चलतु जा यू मिनिमम 1 किलोमीटर चलला पर आमको मिल रेगिस्तान राजस्थान नुहे रेगिस्तान चलो निज मोटर निज बत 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 जमी नंगा छाईटे हम गात कौन खोल गात खोल शाढ़ीटा घूरे दवा पूरा छाई करदे पूरा नंगा शाढ़ीटा एटा कहार के जानी से सुधिब ये कौन खोला कौन पानी बोतल रेडी पूरा अरे एमती कौन हाँ रेडी पूरा पोती दियो रेडी सागे नहीं बसला किसी काम धंदा किसी नहीं बसला चुपचाप करूनु ये खोले मनीष अरे छाई टे फास्ट हो छाई करा मनीष अलग अच्छी भाई सब नहीं आसटा जलिया कौ पटे खरा हो पटे हाँ से बसिया सिक्योरिटी ड्रेस आर्मी पुलिस ना पुलिस कौन है कौन लिखा ड्रेस सब सब धोई देछि ना कौन करिबी लास्ट को चिदल पिंदी के आसी भाई भल जैकेट भी धोई देछि अंदर बचिया ना आ कौन करिबी ऊपर पुलिस वाला देखे पुलिस कॉन्स्टेबल आ गोटे एडी एडी पोतो ना ना आ गोटे एडी कोराटा एमिति पड़छ कोरा को ऊपर को आसीबे ना अरे एडी गोटे पोतिले नु एई तो साइड दिया को नंगा कष्टा चलती वीडियो हम बोली पूर्वर टे छाई टे दरकार ये जगह ना मनीष ठिया पारनि एबे केते टाइम है देखिए 10:13 फटाफटी चलती सब वीडियो हम केमी कौन हो देखू आपण मैंने देखु था वीडियो स्किप करनी तो चलो हम देखिए कौन कहला ओडिशा पुलिस भ्यान फैन गोड़े मत मोबाइल गच्छ काटिया धरिबे पुलिस ओडिशा पुलिस लास्ट चिड़ी नहीं पुष्पा 2
ଆରେ ଏତେ ବଡ ଖାଲ? ଏମିତି ପୁରା ସିଆଡେ କଣ ହଁ ହଉ ରେଡି ହଉ ସେ ଯାଉଛି ରହ। ଆଉ ଟିକେ ଇଆଡେ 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 ଆଉ ଟିକେ ସେଇ ବୁଲାଉନ ବୁଲା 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 ବୁଲା। ହଁ ସେଇଠି ଛାଇ ଦରକାର ନା, ସେଇ ଜାଗାରେ ଆଉ ଟିକେ ନୂଆ ଟିକେ ବାସ୍ ଆଉ ଟିକେ ନା ମ ଅଧିକ ଆଗକୁ ଖୋଲିଦେଲ। କାଢ କାଢିଦବା ପୁଣି କାଢିବା ଆଉ ଟିକେ ଆଗକୁ ହଉ ପୁରା ଖରା ହେଲାଣି ମ ଜୋରେ। ସେଇଠି ତ ସେଟା ହବ ଆଉ ଟିକେ ପଛକୁ ନା। ପଛକୁ ଖୋଲିଥିଲେ ଏଇଠି ତ ଗଛ ଲଗେଇବା ଉଦ୍ୟାନ ସରିଗଲା, ଟିକେ ଛାଇ ହେଇଗଲା, ଟିକେ ଭଲ ଲାଗିଲା। ତ ଏବେ 10:30 ହେଇଛି। ଆମେ 10ଟା ବେଳୁ ଏଇ ଯେଉଁ ଆସିଥିଲୁ ସବୁ ଡାଳ ଫାଳ ସବୁ ଭାଙ୍ଗିଲୁ, ତାପରେ ନେଇକି ଆସିଲୁ। ତ ନ୍ୟୁ ଇୟର ପାଇଁ ଗୋଟେ ଭିଡ଼ିଓ ଆସୁଛି ଯେଉଁଟାକି ପୁରା ଧମାକାଦାର ହେଉଛି, ତା ପାଇଁ ସବୁ ଏ ବ୍ୟବସ୍ଥା ପୁରା ଚାଲିଛି। ତାପରେ ଆପଣମାନେ ଦେଖିବେ କେମିତି କ'ଣ ହେଇଛି କ'ଣ ନାହିଁ। ତା ପୂର୍ବରୁ ଆପଣମାନେ ଖଟଣଟା ଟିକେ ଦେଖନ୍ତୁ, ଆଉ ଟିକେ ପରେ ଖଟିବୁ ଆଉ ଦେଖେଇବୁ ଆପଣଙ୍କୁ କେମିତି ଖଟୁଛୁ। ତା ଭିତରେ ମଜାମସ୍ତି ଅଛି, ସବୁ ଅଛି। ତ ଆପଣମାନେ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖୁଥାନ୍ତୁ ଏମିତି। ଆଉ ଆମ ସହିତ ଏମିତି ଗଛ ଲଗେଇବା ଉଦ୍ୟାନରେ ରୁହନ୍ତୁ। ଆଉ ଗଛ 2-4ଟା ଲଗାନ୍ତୁ ଗଛ ଲଗାନ୍ତୁ, କିନ୍ତୁ ଆମେ ଲଗେଇଛୁ ବାଲିରେ, ଆପଣମାନେ ପୁରା କଣ୍ଢେଇଭୂତ କର। ଏ ଯୋଉ ମାଠିଆ କେମିତି ଦବା, ତାକୁ ଜରି ଗୁଡେଇ ଦବା ମୁଣ୍ଡ ଉପରେ, ଆଉ ଟୋପି ଦେଇଦବା ଟୋପି ଜଳେଇଦେବି। ଏଇ ଟୋପିଟା ଆଜି ତାର ସରିଲା, ଆଉ ଦିନ ସରିଲା, ଏକ୍ସପାୟାର ଡେଟ୍ ଆଜି। ଆଉ ଏଇ ଯୋଉ ଆମର ଯୋଉ ପାଣି ପାଖରେ ଗୋଟେ ମାଠିଆ ପଡିଛି। କୋଉ ପାଣି ପାଖରେ? ଏଇ 10 ମାଠିଆ ବୋଧେ। କାଇଁ ମାଠିଆ ବାଟିଆ ଥାଉ, ଏଇ ଟୋପି ପିନ୍ଧେଇ ଦବା ମ। ଆଉ ଟିକେ କରିବା ନା ଆଙ୍ଗୁଠି ସବୁ କରିବାନି ଆଙ୍ଗୁଠି କରି ଏଇଟା ହଉଛି ହାତ ତାର, ତାପରେ ୟାକୁ ପୁରା ଜଳେଇବୁ। ମୁଣ୍ଡ ଲଗେଇଦବା ତାପରେ ଗୋଟେ ସିନ୍ ଅଛି ପୁରା ଭୟଙ୍କର ସିନ୍ ଟେ, ଆପଣମାନେ ଦେଖୁଥାନ୍ତୁ। ଏବେ ଯଦି କହିଦେବି ଆପଣମାନେ ସବୁ ଜାଣିଦେବେ, ତାର ଭିଡିଓ ସରିଯିବ। ସେଥିପାଇଁ ଏବେଠୁ କିଛି କୁହା ହଉନି, ସେଟା ସିକ୍ରେଟ। କଣ ହଉଛି କ'ଣ ନାହିଁ ସବୁ ଜଣେଇବି। ମୋ ବାପା କଲ୍ କଲେ, ଏ କଲ୍ ରେ କଥା ହେଇଯିବା, ତାପରେ ପୁଣି ଷ୍ଟାର୍ଟ କରିଦବା ଭିଡିଓ। କଣ କହିଲ? ହଁ ଉଞ୍ଚା ଟିକେ କରିବା। କୋଉ ପଟେ ଖରା ଆସୁଛି, କୋଉ ପଟେ ଦେଖିବାରୁ ଏଇପଟେ ଆସୁଛି ବୋଧେ। ହଁ ଏଇପଟେ। ହଁ ଏଇଟା ପିନ୍ଧା। ତ ସାର୍ଟ ଆମର 2ଟା ଖଣ୍ଡେ ନେଇକି ପଳେଇ ଆସିଛି, ସାର୍ଟରେ ତାକୁ ଜଳା ହବ। ତ ଏଇଠି ପୁରା ଉଞ୍ଚା କରିଦବା ଆମେ, ତାପରେ ତାକୁ ଥୋଇବା, ତାର ଥୋଇକି ତା ଉପରେ ତାକୁ ଟର୍ଚର କରିବା, ଥୋଇକି ସେଇ ଲୋକଟାକୁ ଟର୍ଚର କରିବା। ଜରି ଗୁରା କେମିତି ଲଗେଇବା, କେମିତି ଆଉ ଟିକେ ଉଠେଇବ। ଅଧିକ ମୁଣ୍ଡ ଦେଖୁନ, ଏଇଟା ମୁଣ୍ଡ ପୁରା ଏଡେ ବଡ ହେଇଯାଉଛି। ଆଉଥରେ ଖୋଲା ହବ, ତାପରେ ଲଗା ହବ। ହାତଟା ଠିକ ଜାଗାରେ ନଥିବ, ଟୋଟାଲି ଫିନିସିଂ ହେଇନି ନା। ଫିନିସିଂ ହେଲା ବେଳକୁ ତ 12ଟା 1 ହେଇଯିବ। ଆଉ ପାଣି ବି ନାହିଁ, ପାଣି ବି ଆଣିଲାନି। ହଁ ପାଣିଟା ଫ୍ରିଜରରେ ଥୁଆ ହେଇଛି ନା, ଖାଲ କରିକି ତାକୁ ପୁରା ହେଇଛି। ସେ କଣ କରିଛନ୍ତି କାହ୍ନାଇ, ପାଣି ସେଠି କିଣିଲେ, ପାଣି ଟିକେ ପିଇକି ଆସିବ ନା ନାଇଁ। ୟା ଭିତରକୁ ଆସୁଛ ମାନେ, ଏଇଟା ଗୋଟେ ରେଗିସ୍ତାନ, ବୁଝା ନାଇଁ। ୟା ଭିତରକୁ ଯଦି ଆସୁଛନ୍ତି, ପାଣି ପୁରା ଭରପୁର ଦରକାର, ବୁଝା ନାଇଁ। ନହେଲେ ଜଳୀୟ ଅଂଶ ବଡିରୁ ପୁରା କମିଯିବ ୟା ଭିତରେ। ଇଏ କଣ କରୁଛନ୍ତି, ଗୋଟେ ବୋତଲ ଆଣିଛନ୍ତି, ସେ ଗୋଟେ ବୋତଲରୁ ଏଇଠି ଆସିକି ଫିଟେଇକି ସେ ପାଣି ପିଉଛନ୍ତି। ଏବେ ଯଦି ଆମେ ପିଇବୁ, ସରିବ, ପୁଣି ଯିବେ ଆଣିବାକୁ। ନଦୀ ଅଛି ତା ଭିତରେ ଡେଇ ପଡିଆ। ହଁ ସେଇଆ କରିବା, ଆଉ ପାଣି ସରିଲେ ସେଇଆ କରିବା, ଆଉ ବାଧ୍ୟ। ଆଉ ତ ୟା ପାଖାପାଖି କୋଉଠି ଦୋକାନ ନାହିଁ, ଆଉ ଯୋଉଠି ଦୋକାନ ବି ଅଛି ସେଠି ଫୋନ ପେ ଚାଲୁନି, ତା ପାଖରେ କ୍ୟାସ୍ ବି ନାହିଁ। ଦୋକାନ ନାହିଁ। ଇଏ କଣ କରିଛନ୍ତି, ଯୋଉ ଆମର ଗଛ ଯୋଉ ଭଙ୍ଗା ହଉନଥିଲା, କାହ୍ନାଇ ପୁରା ଏକାଥରେ ଉଠିଲା, ଏମିତି ପୁରା ବଡଟା ହେଇଗଲା। ରାକେଇ ଧର, ତାପରେ ନନ୍ଦୁ ଯାଇ କେମିତି ଧରିଲା, 3 ଜଣ ପୁରା ଫିଟିଲେ, ପୁରା ବଡ ଗଛ ପୁରା ଧୁମ୍ କିନା ପଡିଲା। ମୋ ଉପରେ ମୁଁ ଦୌଡ଼ିକି ପଳେଇଲି, ଜାଣିଛ ନା ନାଇଁ। ଫରେଷ୍ଟ ବାଲା ଦେଖୁଥିବେ, ପୁଣି ଆମକୁ ଆମର କନେଷ୍ଟବଳ ଅଛନ୍ତି। ହଁ ମୁଁ ଜାଣିନଥିଲି। ଆମେ କେବେ ଡାଳ ଭାଙ୍ଗୁନୁ, ଆଜି ମାନେ କଣ କଲ, ଟିକେ କଷ୍ଟ କରିବାକୁ ପଡୁଛି। ଶିଖିବା ପାଇଁ ଆମେ ଗଛ ଟିକେ ଭାଙ୍ଗିବା ପାଇଁ ପଡୁଛି। ନା ଗୋଟେ ଭିଡିଓ ପାଇଁ ଆମେ ଟିକେ ଗଛ ଭାଙ୍ଗିବାକୁ ପଡୁଛି। ତ ଖରାପ ଭାବିବେନି, ଆମେ ବି ଘରେ ଗଛ ଲଗାଉ। ଆଉ ଆମ ଘରେ ସଜନା ଗଛ ଲାଗିଛି, ଆଉ କଣ ଲାଗିଛି, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ସେଟା ଫୁଲରେ ଯାଉଛି। ମାନେ ପ୍ରସ୍ତୁତି ମାନେ ଖାଦ୍ୟ। ଆମ୍ବ ଗଛ ଆମ ଘରେ ଗୋଟେ ଲାଗିଛି, ଆଉ ଗୋଟେ କଦଳୀ ଗଛ ଲାଗିଛି। ତ ଏଇଟା ମୋର ସାର୍ଟଟା, ଏଇଥିରେ ମୁଁ କରିଥିଲି ତୋଫାଜନ। ଆଜି ତାକୁ ମୁଁ ମିସ୍ କରୁଛି। ସାଙ୍ଗ ତୁ ଯାଆନି, ରୁହ ଟିକେ ମୁଁ ବୁଡେଇ ଦିଏ। ସାଙ୍ଗ ତୁ ଯାଆନି,
ଆଜି ଲାଷ୍ଟ ଦରମାରେ ପେଟ ଜିନିଷଟା ତତେ ଦେଖେଇକି ମୁଁ 100 200 କେତେ ନେଇଛି। ବର୍ଷେ ହେଲାଣି ଜାଣିଛ ନାଇଁ ସାର୍ଟକୁ। ବର୍ଷେର ସାଙ୍ଗ ଇଏ ମୋର, ବର୍ଷେର ସାଙ୍ଗ। ଆଜି ବିଦାୟ ଦଉଛି। ଆଜି ଫାଇନାଲି ସେ ମତେ ଛାଡିକି ନଈ ଆର ପାରିକି ଯାଉଛି। ପୁରୁଣା ବର୍ଷର ଥିଲା, ଏବେ ନୂଆ ବର୍ଷର ନୂଆ ଅତିଥି ଆସିବେ ବୋଲି ସେ ଯାଉଛି, ପୁଣି ଆସିବ। ଟେନସନ ନେନି ହେଲା। ତା ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ମୁଁ ବାଛିଛି, ଗୋଟେ ଝିଅ ସାର୍ଟଟେ ନେଇକି ଆସିଛି। ମିସ୍ କନ୍ ତାକୁ ବି ପଡିବି, ମିଶିକି 2 ଜଣ ଆର ପାରିକି ଯିବ। ମୁଣ୍ଡ କରିଦବା। ଆରେ ଚେପା କରି ଲଗେଇଦବା, ମୁଣ୍ଡ ହେଇଯିବ। ପୁରେଇ ଦବା ହେଲା, ବୁଝାନି ବୋତଲରେ ପୁରେଇ ଦବା ମୁଣ୍ଡ। ଆପଣ ଜରି ଲଗେଇଦବା। ହଁ ଆମ ଜରି ଲଗେଇଦବା। ଆରେ ଗୋଲ ଜାଗାରେ ମୁଣ୍ଡ କପିଦବା ହେଲା। ଆରେ ସେଟା ତଳକୁ କରିକି ଭାଙ୍ଗିଲେ ହବନି, ଉଠେଇକି ପୁରା ଭାଗୁଛ ଏମିତି। ଶୋଇଲେ 2ଟା ମୁଣ୍ଡ ହେଇଯିବ। ହଁ ଦାନା ଶୋଇ ପଡ଼ିଲେ ଭଲ ଲାଗିବନି। ୟା ନାଁ କଣ? ୟା ନାଁ ହଉଛି 2000 ଡ୍ୟାସ୍। ଆପଣ ମାନେ ଫିଲ୍ଅପ କରନ୍ତୁ। ଖଣ୍ଡିଆ ଭିତରେ 2000 ଡ୍ୟାସ୍ ରେଡି ହେଇଯାଇଛି, ଫିଲ୍ଅପ କରିବେ। ହଁ ହେଲା ରେଡି। ଆସ ବାବା ଆସ, ଆସ ବାବା ଆସ। ଫିଲ୍ମ ଦେଖିଲ? ଫିଲ୍ମ ଆସ ଆସ। ତାକୁ ଟୋପି ପିନ୍ଧେଇ ଦବା ନା କଣ? ହଁ ଦେ ଟୋପି ଦେ। ମୋର ଆଜି ସବୁ ଯାଉଛି ଆଉ। ନଣ୍ଡୁ ଟିକେ ଆସନ୍ତୁ, ଟିକେ ଧରିଦବୁ। କାହିଁ ଟିକେ ଧରିଲ। ମୋ ଟୋପିଟା ବଞ୍ଚିଗଲା। ଭାଇ ଟୋପିଟା ଲଗାଅ, ଭଲ ଲାଗିବ। ଖରା ହଉଛି ନା, ଏଇ ଜାଗାଟା ମୋର ପୁରା ସିଝି ଯାଇଛି। ସେଥିପାଇଁ ଟୋପିଟା ଗଲା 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 ଗଲା। କଣ କଲ? ତ ଭାଇ ଦେଖିପାରୁଥିବେ, ଭାଇ ଆମର ରେଡି ହେଇଯାଇଛନ୍ତି ଭିଡିଓ ପାଇଁ। ପୁରା ରେଡି। ଖାଲି ଟିକେ ବୁଟଟା ମିସିଂ ହେଇଗଲା, କାରଣ ଟିକେ ବ୍ୟସ୍ତରେ ଆମେ ପଳେଇ ଆସିଲୁ। ସେଥିପାଇଁ ବୁଟଟା ପଳେଇ ଆସିଲୁ। କଣ କରିବା, ଏମିତି ଠିଆ ହବା। ଇଏ ହଉଛନ୍ତି ଆମ କ୍ୟାମେରାମ୍ୟାନ୍। ଏବେ କେତେଟା ହେଲାଣି? 12ଟା ହେଲାଣି। ମାନେ 12ଟା ହେଲା। ଏବେ ସବୁ କାମ ସରିଲା, ଏବେ ଫାଇନାଲି ସର୍ଟ ଯିବ ଟିକେ ଟିକେ। ଗାଈ ଗୁଡାକୁ ଟିକେ ଖାଲି ଆମେ ନେଇ ଆସିବା ଇଆଡେ, କାରଣ ଟିକେ ଗାଈ ଭାଇ ଟିକେ ଠିଆ ହେଲେ ଆମେ ୱେଟ୍ କରୁଛୁ ଗାଈ କେତେବେଳେ ବୁଲିକି ଯାଅ। ଗଲେ କିନ୍ତୁ ଭଲ ହୁଅନ୍ତା ଆଉ। ପଳେଇଲେ ଦିଅ। ଅଳିଆ ଦେଖାଯାଉନି ତ? ଚନ୍ଦନ ଭାଇ ପାଖରେ କଣ ନିଆଁ ଲାଗୁନି? ଦେଖିପାରୁଥିବେ, ଭାଇ ନିଆଁ ଲଗାଉଛନ୍ତି, ଲାଗିପାରୁନି। ଫାଇନାଲି ଜଳିଗଲା, ଆଉ କିଛି ନାହିଁ। ଦେଖିବା କେମିତି କଣ ହେଇଛି। ତ ଦେଖିପାରୁଥିବେ ଭାଇରଙ୍କ ଭିଡିଓ ସରିଲା। ଏଇଠି ଆମର ଠିଆ ହେଇଛନ୍ତି ସବୁ ଆସିଷ୍ଟାଣ୍ଟ ମାନେ। ତ ସବୁ ଶେଷ ହେଇଗଲା। ତ ପୋଲିସ ବି ଏଇଠିକି ଆସିଥିଲେ ଆମ ପାଇଁ ଠିଆ ହେବା ପାଇଁ। ପୋଲିସ ଆମେ ନେଇକି ସେଫ୍ଟି ପାଇଁ ଆସିଥିଲେ। ମୁଁ ସେଫ୍ଟିରେ ଆସିଥିଲି, କିଛି ନ କହିବି। ହଉ ତ ଭିଡିଓ ସରିଗଲା। ଏବେ ଆମର ସବୁ ରିଲ୍ସ କରିବେ। ରିଲ୍ସ କଲା ପରେ ତାପରେ ଏଇଠୁ ବିଦା ଆମେ ନବୁ। ଏବେ ହେଲାଣି 1 ଘରକୁ ପହଞ୍ଚିଲା ବେଳକୁ 2ଟା ଘରେ ଖାଇବା ଆଉ। ଭୋକ ପୁରା ଜୋରେ। ତ ଆମକୁ ଶୋଷ ଲାଗିଲାଣି, ଆମେ ଏବେ ଯିବୁ ପାଣି ପିଇବାକୁ। ଆଉ ଏଇ ଆଖ ପାଖରେ ମାନେ ଏଇଠୁ ମିନିମମ 2-3 କିଲୋମିଟର ପରେ ଯାଇକି ଦୋକାନ ଅଛି। ଆଉ ସେଇ ଦୋକାନରେ ଖାଲି କ୍ୟାସ୍ ସେ ନେଉଛନ୍ତି, ଫୋନ ପେ ନାହିଁ। ତ ଆମ ପାଖରେ ସବୁ ଫୋନ ପେ, କାରଣ ଯୋଉ ଦିନଠୁ ଫୋନ ପେ ଆସିଲାଣି ଆମେ ଆଉ କ୍ୟାସ୍ ଧରିକି ବୁଲୁନୁ। ଏ ଯୋଉ ଗଛ ଛାଇ ପାଇଁ ଆଇଡିଆ ଆମେ ମୁକେଶ ଭାଇ ଦେଇଛନ୍ତି, ସେଥିପାଇଁ ଆମେ ଗଛ ଯାଇଥିଲୁ। କାହ୍ନା ଭାଇ ମୁଁ ଯାଇଥିଲୁ, ଡାଳ ସବୁ ଭାଙ୍ଗିକି ନେଇକି ଆସିଛୁ। କେତେ ରିକ୍ସ, ମାନେ ଡାଳ ଭାଙ୍ଗିବା ପାଇଁ ଆମେ ଏତେ ରିକ୍ସରେ ଡାଳ ଭାଙ୍ଗିଛୁ। ତମେ ଯୋଉ ଭାଙ୍ଗିଲ ଡାଳଟା ମୋ ଉପରେ ପକେଇଦେଲ। ଆଇଡିଆଟା ତମ ମୁଁ ସେଫ୍ଟି ପାଇଁ ଆସିବା। ହଁ ମୁଁ ସେ ଫୁଟେଜ ନେଇ ପାରିଲିନି। ଆମେ ସଡନ ପଳେଇ ଆସିଲୁ, ସଡନ ଗୋଟେ ମୁଣ୍ଡକୁ ପଶି ଆସିଲା ଗୋଟେ ବ୍ଲଗ କରିବାକୁ, ତ କରିଦେଲୁ। ସେଇ ଫୁଟେଜଟା ନେଇ ପାରିଲୁନି। ସେଟା ବଢିଆ ମଜା ହେଇଥିଲା। 1 କିଲୋମିଟର ପରେ ତାପରେ ଯାଇ ଭିତରକୁ ଆସିଲୁ। ତାର ପୋତାପୋତି କରିକି 12ଟା ବେଳେ ଷ୍ଟାର୍ଟ, 1ଟା ବେଳେ ଆପଣ ମାନଙ୍କ ସାମ୍ନାରେ ପୁରା ସମାପ୍ତ। ଆଉ ଶୋଷ ପୁରା ଜୋରେ ଲାଗିଲାଣି। ଆଉ ଏଇଟା ପିଞ୍ଚି, ଏଇଟା ପୁରା ଜୋରେ ଗରମ ଲାଗୁଛି। ଶୀତ ଦିନଟା ଟିକେ ବଡି ଗରମ ହେଲେ ଭଲ। ବଡି ଗରମ ଯେ, କିନ୍ତୁ ଜଳୀୟ ଅଂଶ ସବୁ କମି ଯାଇଛି। ଜଳ ଟିକେ ଦରକାର। ଜଳ ପାଇଁ ନା ଉଦ୍ୟମ। ଗଛ ପଛ ପୁରା ଝାଉଁଳି ପଡିଲାଣି, ପାଣି ନାହିଁ, କଣ କରିବା।
କଣ କରିବା ଗୋଟେ ବ୍ୟବସ୍ଥା ଗୋଟେ କରିବା ପାଣି ଫାଣି ପାଇଁ ଶୋଷ ଲାଗୁଛି ଭାଇ ଖରା ତଣ୍ଟି ଫଣ୍ଟି ଶୁଖିଲା ଭାଇ ଗୋଟେ ବେହୋସ ହେଇଗଲେ ହଁ କି ରାକେଇ ହଁ। ଦେଖି ଦେଖି ଚାଲ ବେହୋସ ହେଇଗଲେଣି ଆସ ଆସ ଯିବା ଯିବା, ଚାଲ କୁଆଡେ ଗଲା ସେ ରାକେଇ କେଜାଣି। ତ ଦେଖିପାରୁଥିବେ କୋଉଭଳିଆ ଖରା ହଉଛି। ଭାଇ ଏତେ ଜୋର ଖରା ଯେ ମୋବାଇଲ ହିଟ୍ ହେଇଗଲାଣି ମୋବାଇଲ ତ ମୋର ପୁରା ବହୁତ ହିଟ୍ ହେଇଗଲାଣି ଡେଡ୍ ପୁରା ଆଉ। ମୁଣ୍ଡ ମୁଣ୍ଡ ବହୁତ ଲାକାଇ ପଡିଗଲାଣି ଆରେ ଏଠି କଣ ହଉଛି କି ଭାଇରେ? ଓ ରାକେଇ ଓ ଆରେ ଉଠ, ଆରେ ଖରାରେ କଣ ଶୋଇଛ? ଆଁ ମୁଣ୍ଡ ବୁଲଉଛି? ଆଉ ପାଣି ଆସୁଛି ବା, ଓ ରାକେଇ ପାଣି ଆସୁଛି ବା। ଆଁ? ନା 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 ସେପଟେ ଯୋଉ ଆମର ଯୋଉ ସେପଟେ ଯୋଉ ଗାଁ ଟା ନାଇଁ ସେଇଠି କଣ କରୁଛନ୍ତି ମୁଁ ଥରେ ଦେଖିଥିଲି। ସେଇଠି ଦେଖ ସେଇଠି ପୁରା ଖୋଳୁଛନ୍ତି, ଯୋଉ ମାରିକି ଦେଖଉଛି। ସେଇଠି ମୁଁ ଦେଖିଥିଲି ଥରେ, ଦେଖ ଧର ମୁଁ କରିଦଉଛି ଗୋଟେ ସେଟିଂ ଟେ, ପାଣି ଫାଣି ପିଇବେ ନା ବୁଲ। ତାପରେ ବୁଲ ଏଇଠି କଣ କରିବା, ଓ ରାକେଇ ଉଠ, ରାକେଇ ଭାଇ ଏଇଟା ମୁହଁ ଟିକେ ପାଣି ପାଣି ଆରେ ଉଠ ମ, କାହିଁ ମତେ ତ ପ୍ରାଙ୍କ କରୁଛ ମ? ଆରେ ଉଠ, ମୁହଁ ଟିକେ ପାଣି ପାଣି ମାର ଭାଇ ଆରେ ଉଠ ମ, ଆରେ ଉଠଉନୁ। ରାକେଇ ଉଠ, ଆରେ ସିକ୍ୟୁରିଟି ପୁରା ଡେଡ୍ ହେଇଯାଉଛ। ପୋଲିସ ପୋଲିସ ଡଙ୍ଗା ବ୍ୟବସ୍ଥା ପିଇବ ତାର କହିବ ହେଲା। ଆସିଲ ଟିକେ ତମେ ଆସ ଏଇ ଜାଗାରେ ହେଲା, ଏଇ ଜାଗାରେ ଗଲେ ପାଣି ଆସିବ ପୁରା ଖୋଳା ହବ। ଆଗ କାଳରେ ଯୋଉ ଥିଲେ ଆମର ସବୁ ଆଦିବାସୀ ଲୋକ, ସେ କଣ କରନ୍ତି ଏମିତି ପୁରା ଖୋଳନ୍ତି ହେଲା। ଖୋଳିଲା ପରେ ମିନିମମ୍ ଏତିକ ଖଣ୍ଡେ ଖୋଳିଲା ପରେ ପାଣି ଆସେ, ଭଲ ପାଣି ସେଇଟା। ମାନେ ପାଣିର କୂଳର ଜଷ୍ଟ ଟିକେ ଦୂରରେ ଖୋଳିଲେ ସେ ପାଣିଟା ବାହାରେ। ଦେଖ ବାହାରିଲାଣି, ଦେଖ ଦେଖୁନ ଦେଖା ଦେଖ ବାହାରିଲାଣି, ଦେଖୁଛ ହାଲକା ହାଲକା ବାହାରିଲାଣି, ଦେଖୁଛ ପୁରା। ଏଇଟା ପୁରା ବଢିଆ ପାଣିଟା। ଆଉ ୟାକୁ ଟିକେ ଖାଲି ଛାଣିଦବ, ଆଉ ଛାଣିକି ପିଇବ, ଆଉ ବୁଝା ନାଇଁ ପିଇବ ଦେଇ ପାଣି। ଆଉ କଣ କରିବା ମୁଁ ତାକୁ କହିଛି ଆଣିବାକୁ, ଫୋନ ତ ଉଠଉନାହାନ୍ତି, ଆଉ କଣ କହିବି। ନହେଲେ ଆଉ ଘଣ୍ଟାଟେ ଖଣ୍ଡେ ରୁହ, ପାଣି ପିଇବ। ଯଦି ପାଣି ପିଇବ ପିଅ। ଏଇ ପାଣି ସେମାନେ ପିଉଛନ୍ତି ଜାଣିଛ ନାଇଁ। ଆମେ ଥରେ ଯାଇଥିଲୁ, ମାନେ ଏଇ ପାଣି ସରିଯାଇଥିଲା, ଆମେ ଯାଇକି ପଚାରିଲୁ ସେଇଠି ହେଲା। ତ ସେ କହିଲେ ଆମେ ଖୋଳା ପାଣି ଆଣୁଛୁ, ତମେ ପିଇବ ତ? ଖରା ପାଣି ଟା ଭଲ ନା? ଆହୁରି ଖୋଳିବାକୁ ପଡିବ, ମାଟି ସାଇଡ ରୁ କରିବ। ସାଇଡ ରୁ କାହିଁ ଇଏ କରୁଛ, ମଝିରୁ କରିବ ନା। ପୁରା ଥଣ୍ଡା ପାଣି। ଆରେ ଯେତେ ଖୋଳିଲେ ସେତେ କଣ ଖୋଳିଲା ପରେ ଟିକେ ଖାଲି ଜଗିବା, ପାଣିଟା ପୁରା ସଫା ହେଇଯାଉ, ତାପରେ ପିଇ ହବ। ପିଇବ ଦେଇ ପାଣି ପୁରା ସଫା ଅଛି। ମୁଣ୍ଡ ଖରା ହଉଛି, ମୁଣ୍ଡ ମୁଣ୍ଡ କଣ ହେଇଯାଉଛି। ତମେ ସେ ଛାଇରେ ବସିବ ନା, ତମେ ଏପଟକୁ ଆସିକି କେମିତି ବସିଛ? ତମେ ପୋଲିସ ଯେମିତି ହବା ତମେ କାହିଁ ଖାଇଛ ନା ସକାଳୁ? ଭଲ ଆଉ ଭଲ ଶିକ୍ଷା ଦଉଛ। ଦେଖ ପୁରା ପାଣି ଏବେ ପୁରା ସଫା ଅଛି, ବୁଝା ନାଇଁ। ପାଣି ପୁରା ସଫା, ଖାଲି ଟିକେ ଫେଣ ଫେଣ ଟିକେ ଦେଖାଯାଉଛି। ଉଠା ଟିକେ ଉପରକୁ ଉଠା। ହଁ ପାଣି ଏଇନା ପୁରା ସଫା ଅଛି। ପିଇବ ଯଦି ଶୁଣ, ପିଇବ ଯଦି ଏମିତି କାଢିବ, ହାଲକା ହାଲକା ପାଣି ପିଇବ, ବୁଝା ନାଇଁ। ଟିକେ ସଫା ହେଇଯାଉ। ଗୁହ ପାଣି କାହିଁ ତମେ ଡରୁଛ? ଭଲ ପାଣି ଜାଣିଛ ନାଇଁ। ହଁ ମ, ଆଉ ଯେତେବେଳେ ପାଣି ଅସୁବିଧା ହବ ଆମେ ତ ଏଇଆ ହିଁ କରିକି ପିଇବା ସତ। ଏଇ ପାଣି ସେ ନେଇକି ଯାଉଛନ୍ତି ଜାଣିଛ ନାଇଁ। ରୋଷେଇ ଫୋଷେଇ ଏଇଥିରେ ହଉଛି ଚାଲୁନ ଦେଖେଇ ଦଉଛି ମୁଁ। ଏଇନା ଦେଖ ପୁରା ଖୋଳା ହେଇଥିବ ତାଙ୍କର ପୁରା ବଡ ବଡ। ଏଇ ଦେଖ ଏଇଠି ଗୋଟେ ଖୋଳା ହେଇଛି। ମୋ କଥା ମିଛ ଭାବୁଛୁ, ଏଇଠି ଖୋଳିଛନ୍ତି ଦେଖୁଛୁ। ସେଇଠି ଗୋଟେ ଖୋଳା ହେଇଛି ଆଗରେ। ଢୋକେ ମାରିଦିଅ, ବେଶୀ ପିଅନି, ଆମେ ଜାଣିନେ ନା। ଭଲ ହେଇଲା ତ, ପୁରା ସଫା ପାଣି। ଆରେ ମୁଣ୍ଡ ଟିକେ ପାଣି ମାର, ହଁ ବାସ୍। ଏଇ ପାଣିଟା କଣ କଲ କୁଣ୍ଡେଇ ହଉଛି ବା, ଗାଧେଇକି ଭଲ ହେଇଲା ଟି। ଚାଲ ତମେ ଚାଲ ଛାଇରେ ବସିବ, ଘଣ୍ଟାଟେ ପରେ ବାହାରିବା। ଘଣ୍ଟାଟେ ଯାଇକି ରହିବ ନା, ବଢିଆ। ଘଣ୍ଟାଟେ ଯାଇକି ରହିବ ତ ତମେ? ମୁଁ ତାଙ୍କୁ କହିଛି ବା, ସେ ଫୋନ ଉଠେଇଲେନି। ଏବେ ମୁଁ ଆଉ ଥରେ ଫୋନ କରିବି ତାଙ୍କୁ, ଉଠେଇଲେ
ସୁମନକୁ କଲ୍ କରୁଛି, ସୁମନ ଉଠଉନି। ଜୋରେ ଖରା ହେଲାଣି ବା, ସେ ଗଛ ସବୁ ପୁରା ଝାଉଁଳି ପଡିଛି। ଟେମ୍ପରେଚର ବହୁତ ଅଧିକା ଅଛି। ଶୀତ ଦିନ ଏଇଭଳିଆ ଦେଲା ଏକାଥରେ 2 ଦିନ ପୁରା ବର୍ଷା, 2 ଦିନ ପୁରା ଏଇଭଳିଆ ଖରା। ଛାଡ, ପାଣି ଟିକେ ମାଇଲି। ଆମେ ତ ଯେବେ ଆସୁଛେ ଏଇ କୁଆ ଖାଇକି ସବୁ ଅସୁବିଧା ଆଉ। ପାଣି ବି ମିଳିଲେ ପାଣି ବି ଏଇ ପାଣି ବି ମିଳିବନି ଆଗକୁ ଏଇ ପାଣି ତ ଏଇ ପାଣି ପିଇବା। ମିଳିବନି। ଆଉ ତମେ କଣ ଭାବୁଛ ଆମ ଘରକୁ ସବୁ ଏଇ ପାଣି ଯାଉଛି ନା? ଆଉ କଣ ପାଣି ଯାଉଛି? ଏଇଟା ସପ୍ଲାଇ ହଉଛି ନା? ଏଇଟା ଆମେ ଦେଖିଥିଲି ବା। ORS ପାଣି ଟିକେ ପିଅ ହେଲା। ଏଇ ଜିନିଷ ଗୁରା କଣ କରିବା? ପୋତିଦବା। ଆଉ ସେ ପୁଣି ଆସିବେ କିଏ କଣ କରିବ, ପୁଣି ଅସୁବିଧା, ପୁଣି କାଲି ଆସିବେ ନା ନାଇଁ? ଏଇଟା ଆମେ ଛାଇ ମାନେ ଏଇଟା ଭାବୁଥିଲେ ଏଇଟା ଭାଙ୍ଗିଦେବୁ ବୋଲି, ମୁଁ ନାଇଁ ଭାଙ୍ଗିଦେବୁ ନା, ଏଠି କୁକୁର ଏଠି ବୁଲାବୁଲି କରୁଛନ୍ତି, ତାଙ୍କୁ ଟିକେ ଛାଇ ହବ, ଶୋଇବେ। କାଲି ତମେ ଆସିବ ଭିଡ଼ିଓ କରିବାକୁ। କୁକୁର ଛୁଆ ଗୁରା ବୁଲୁଛନ୍ତି ବା। ଖରା ହଉଛି। କାଲି ଆମେ ଦେଖିଲୁ ଯୋଉଳା, ଆମେ କାଲି 5ଟା ବେଳେ ଥିଲୁ, ସେ କଣ ହେଇଛି, ଛୋଟିଆ ଛୋଟିଆ କୁକୁର ଛୁଆ ପୁରା ଆସିକି ବାଲି ପୁରା ଖୋଳୁଛନ୍ତି ନିଜେ, ଖୋଳୁଛନ୍ତି ତା ନିଜ ଉପରେ ନିଜେ ସବୁ ପଡିକି ଏମିତି ଶୋଉଛନ୍ତି, ପୁରା ଥରୁଛନ୍ତି। ତାପରେ ରାତିରେ ଆମେ ତାକୁ କଣ କଲ, ଏଇ ଯୋଉ ଲୁଗାଟା କାଲି ରଖିଥିଲୁ, ଲୁଗାଟା ତାଙ୍କ ଉପରେ ପକେଇଲୁ, ନିଆଁ ଟିକେ ଲଗେଇଦେଲୁ ସାଇଡରେ, ତାପରେ ପଳେଇଲୁ। ଆଉ ସେ ଭିଡିଓ କଲେ ଆପଣ ମାନେ ଭାବିବେ ଆମେ ଟିକେ ଦେଖେଇଉଛୁ, ଦେଖାଣିଆ ଆମକୁ ଭଲ ଲାଗେ ନା। ପାଇଁ ଏଠି ନିଆଁ ଲାଗିଥିଲା କାଲି। ସେଥିପାଇଁ ଆମେ ଦେଖାଣିଆ କଲୁନୁ, ସେ ଭିଡିଓ କଲୁନୁ ଦେଖିବା ପାଇଁ। ତ ଏଇଆ ସବୁ କଥା ଥିଲା। ଦେଖନ୍ତୁ ପୁରା ଛାଇ ପାଇଁ କୁକୁର ଭଳିଆ ଶୋଉଛି ଏଠି। ପାଣି ଫାଣି ନାହିଁ, କେମିତି ଶୋଉଛି ଦେଖଉନ ଦେଖ। ଖାଇବାକୁ ଆମ ପାଖରେ ନାହିଁ, ଆମେ କଣ କରିବୁ ଧନ? ମାନେ କଣ କଲ, ଆମେ 2 ବର୍ଷ ହେଲାଣି, ଆମେ 2 ବର୍ଷ ହେଲାଣି ଆସୁଛୁ ୟା ଭିତରକୁ କେତେଥର ଆମେ ଦେଖିଛେ। ପୁରା ସଦାବେଳେ ପୁରା ଚାଙ୍ଗା ଥିଲା, ଦେଖ ପୁରା ଦେହ ପୁରା ଖରାରେ ଝଡ଼ିଗଲାଣି। ୟା ଭିତରେ କଣ ବାହାର କୁକୁର ଗୁଡା କଣ ବୁଲିକି ଖାଉଛନ୍ତି, ଇଏ କୁଆଡେ ଯିବ? କଣ ୟା ଭିତରେ ଯୋଉମାନେ ଆଇଲେ ସେ ଚିକେନ ରୋଷେଇ କରିକି ଯାହା ଗୋଟେ ଦିଟା ଖାଉଛନ୍ତି, ଖାଇପାରୁଛନ୍ତି। ଆରେ ଏଟା ପାହାଡ ନା ପର୍ବତଟା? ଭାଇ ତାକୁ ମୁଣ୍ଡ ଫୁଣ୍ଡ ବୁଲାଉ ନେଇକି ଯାହା ପଡିବ ସେ ନଦୀ ପାଣି ପିଇକି ଚାଙ୍ଗା ହେଇଯାଇଛି। ଖରା ହଉଛି, ତୁ କେମିତି ନେଇକି ଯାଇଛୁ ଚପଲ ଧୋଇବାକୁ? ଚପଲ ଧୋଇବାକୁ କେମିତି ନେଇକି ଯାଇଛୁ? ଭାଇ ମତେ ଧୁଆ ଦେଇ ପାଣି ତ ନାହିଁ, କଣ ଜଙ୍ଗ ମଙ୍ଗ ପିନ୍ଧା କଣ କହିଲୁ? ଟିକେ ବସେଇ ଦଉନ। କଣ କହୁଛନ୍ତି? ମାନେ ପାହାଡ ଆମେ ଚଢୁଛୁ, ମାନେ ଟୋଟାଲ ପାହାଡ ଟାଇପର, ମାନେ ବେହୋସ ହେଇଥିଲି। ଏବେ ଦେହ ଟିକେ ଉଠି ଲାଗୁଛି ମୋର, ଚଢିକି ORS ପାଣି ଟିକେ ପିଇ ଦିଅ, ଭଲ ଲାଗିବ। ସକାଳ ଟିକେ ୟା ପାଇଁ ନେଇକି ପଳେଇ ଆସିବା ବିସ୍କେଟ ଛୋଟିଆ ଛୁଆ ପୁଣି ଅଛି ଜାଣିଛ ନା? କୋଉ ଗଛ ତଳେ ଶୋଇଛୁ? ଏଇଠୁ ଆମେ ଯିବୁ କୋଉଠି? ସେ ଦେଖନ୍ତୁ ପୁରା ସେଇଠି ଯିବୁ, ଚାଲି ଚାଲି। ଗାଡି ୟା ଭିତରେ ଚାଲୁନି, କାରଣ ଦେଖନ୍ତୁ ପୁରା ବାଲି ଅଛି, ମାନେ ଗାଡି ଯେତେ ଚଲେଇକି ୟା ଉପରେ ଯିବ ମାନେ ଜାଗା ସବୁ ଦବୁ। ଗାଡି ତ ଚଲେଇ ହବନି, ସେ ଯାହା ଯେମିତି ନଉଛି ପଡିଯିବୁ ରେ ଦେଖିକି। ପଡିଲା ତ ଚାଲ। ବହୁତ ଜୋର ଖରା ହେଲେ ପୁରା 100 ଲାଗୁଛି। ଭୋକ ଲାଗୁଛି। ଦେଖ ଆମ କ୍ୟାମେରା ଯିଏ ଧରୁଛି ନନ୍ଦୁ, ତା ଦେହରେ ପୁରା କଣ୍ଟା ଲାଗିଯାଇଛି। ତ ଆଜିର ଭିଡିଓ ଏଇଠି ଏଣ୍ଡ ହେଲା। ତ ଏଇ ଭିଡିଓଟି ଆପଣ ମାନଙ୍କୁ ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରନ୍ତୁ। ତ କମେଣ୍ଟ ଆପଣ ମାନେ ବହୁତ ବଢିଆ ସବୁ ଦଉଛନ୍ତି, ଆଉ ସବୁ କମେଣ୍ଟର ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି, ଆଉ ସମସ୍ତଙ୍କ ରିପ୍ଲାଏ ବି ଦେଇଛି। ଆଉ ଯାହାର ଛାଡ଼ି ଦେଇଛି କ୍ଷମା ମାଗୁଛି। ତ ଭିଡିଓ ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।